ମୋ ନାଁ ଡମ୍ବୁରାମ ସେଠୀ, ମୁଁ ହେଉଛି କପିଳାସ। ମୁଁ ମୋତେ 70 ବର୍ଷ ହେଲା, ମୁଁ 20 ବର୍ଷରୁ ମୁଁ ପୁରୀ ଆସେ ରଥଯାତ୍ରା ଦିନ, ଏବଂ ପ୍ରତିବେଳେ ବି ଆସେ, କେଉଁ ଦିନ କେଉଁ ପାଳି ମୁଁ ବନ୍ଦ କରିନି। ଏହି ପାଳି ଭାବୁଥିଲି ମୁଁ ଯାଇପାରିବିନି, ବାହୁଡ଼ା ଯିବି, ବହୁତ ଲୋକ ହେବେ, କିନ୍ତୁ ଏମିତି ବେଳେ ଆସିଲା ମୁଁ ପଳେଇ ଆସିଲି, ଆଉ ବହୁତ ସୁବିଧାରେ ଆସିଲି। କାରଣ କ'ଣ ହେଉଛି ନା, ଥରେ କ'ଣ ହେଇଛି, ମୋତେ ସ୍ୱପ୍ନ ହେଲେ ବଡ଼ ଦଳ ଭିତରେ ନିଜେ ଜଗତନାଥ ଜଗନ୍ନାଥ ପରମାତ୍ମା ପରମ ପିତା ମୋତେ ଦର୍ଶନ ଦେଲେ, ଶଙ୍କରଚକ୍ର ଗଦା ପଦ୍ମ ଦେଇକିରି ମୁଁ ପ୍ରତି ଯେତେବେଳେ ଆସେ ହେଠି ମୁଁ ଅଧିଆ ପଡ଼େ ଏବଂ ମୁଣ୍ଡିଆ ମାରିଯାଏ। ଜଗତନାଥ ଜଗନ୍ନାଥ ପରମାତ୍ମା ପରମ ପିତା ଘୋଷଯାତ୍ରା, ଥରେ ଯିଏ ବାମନ ଦର୍ଶନ କରନ୍ତି ତାର ଆଉ ଜନ୍ମ ନାହିଁ, ଆଉ ତାର ଜନ୍ମ ହୁଏ ନାହିଁ। କାହିଁକି ନା, ସେ ଜଗତନାଥ ପରମାତ୍ମା ପରମ ପିତା ଯେ ବ୍ରହ୍ମ, ଏ ଜୀବ ଜଗତର ଆଧାର ଜଗନ୍ନାଥ ମୋର, ମୁଁ ଜଗନ୍ନାଥର, ଏ ସୃଷ୍ଟି ତାଙ୍କର, ଏ ସୃଷ୍ଟି ଆମର। କାହିଁକି ନା, ପରମାତ୍ମା ପରମ ପିତା ଯେ ଜଗତନାଥ ଜଗନ୍ନାଥ, ଯେ ସ୍ୱୟଂ ବ୍ରହ୍ମ, ଯେ ସାରା ସୃଷ୍ଟି ଚଳାଉଛନ୍ତି, ତାଙ୍କ ଜଗତରେ ଚାଲିଛି। ଆଜି ଖରା ହେଉଛି, ବର୍ଷା ନାହିଁ, କିଛି ନାହିଁ, ଯୋଉ କହିଥିଲେ ଯେ ବର୍ଷା ପ୍ରବଳ ହବ, କିନ୍ତୁ ବର୍ଷା କିଛି ହେଇନାହିଁ। କାହିଁକି, ତାର ଆଜ୍ଞାରେ ଏ ଜୀବଜଗତ ଚାଲିଛି, ଏ ସାରା ସୃଷ୍ଟି ଚାଲିଛି। ସେ ହେଉଛନ୍ତି ପରମାତ୍ମା ପରମ ପିତା, ଯେ ବ୍ରହ୍ମ, ଯେ ଜଗତନାଥ ଜଗନ୍ନାଥ, ଯେ କୋଟି ବ୍ରହ୍ମାଣ୍ଡର ନାଥ ଏବଂ ଈଶ୍ୱର, ଯୋଉ ଚାରିଧାମ ଅଛି, ସେ ଚାରିଧାମର ଇଏ ହେଉଛି ବଡ ଧାମ। ସେ ଜଗତନାଥ ଜଗନ୍ନାଥ ପରମାତ୍ମା ପରମ ପିତା, ସେ ହେଉଛି ନୀଳାଞ୍ଚଳ ଧାମ, ବଡ଼ ଦଣ୍ଡ, ବଡ ଠାକୁର, ବଡ ଭୋଗ, ମହାପ୍ରସାଦ। ସେ ପ୍ରସାଦ ଯିଏ ପାଏ, ଏ ଜୀବ ଜଗତରୁ ଉଦ୍ଧାର ହୁଏ, ପୁନର୍ଜନ୍ମ ତାର ନ ହୁଏ। କାହିଁକି ନା, ଏ ରଥଯାତ୍ରାରେ ଯେ ଥରେ ଦର୍ଶନ କରେ, ବାମନ ଦର୍ଶନ କରେ, ଜଗନ୍ନାଥ ଜଗତନାଥ ଜଗନ୍ନାଥ ଦର୍ଶନ କରେ, ଯୋଉ ପରମାତ୍ମା ପରମ ପିତାକୁ, ସେ ଆଉ ତାର ଦର୍ଶନ, ଆଉ ତାର ଜୀବ ଉଦ୍ଧାର ହେଇଯାଏ। କାହିଁକିନା ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ, ଯୋଉ ଦୁର୍ଲଭ ଜନ୍ମରେ କୋଟି କୋଟି ନରନାରାୟଣ ଜୀ, ହଜାର ହଜାର ନରନାରାୟଣ ଜୀ, ସେ ଏମିତିଆ ଡଳି ଯେ ଏମିତି କଥା, ଏତେ ଐଶ୍ୱର୍ଯ୍ୟ ଶକ୍ତି, ସେ କୁହେ ତମେ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ମୋତେ ଦର୍ଶନ କରି ଏ ଜୀବ ଜଗତରୁ ଉଦ୍ଧାର ହୁଅ। ଯୋଉ କାମନା ବାସନା ଗର୍ବ ଅହଙ୍କାର ମୋହ ମାୟା ଏବଂ ତାକୁ ତୁଟାଇ ଦିଅ, ତାହେଲେ ମଣିଷର ତ ଗର୍ବ ଅହ ଧନ ସମ୍ପତ୍ତି କିଛି ନାହିଁ, ସେ ସର୍ବସ୍ୱ। କାହିଁକି ନା, ସେ ପରମାତ୍ମା ପରମ ପିତା, ତାଙ୍କଠୁ ଧନ କିଛି ନାହିଁ, ସେ ହେଉଛନ୍ତି ଜଗତନାଥ ଜଗନ୍ନାଥ ପରମାତ୍ମା ପରମ ପିତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ମଠ ମନ୍ଦିର ସଂସ୍କୃତି କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।